ବର୍ତ୍ତମାନ ସମୟର ସବୁଠାରୁ ଦୁଃଖଦ ଖବର ଖେଳ ହେଲା କାଳ। ଫ୍ରି ଫାୟାର ଗେମ୍ ଖେଳି ଆନନ୍ଦପୁର ଅଞ୍ଚଳର ସୌମ୍ୟରଞ୍ଜନ ଜେନା ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଛାତ୍ର ଯିଏକି ଆତ୍ମହତ୍ୟା କରିଛନ୍ତି। ଫ୍ରି ଫାୟାର ଗେମ୍ ଖେଳି ଆନନ୍ଦପୁର ଅଞ୍ଚଳର ନବମ ଶ୍ରେଣୀର ଛାତ୍ର ସୌମ୍ୟରଞ୍ଜନ ଜେନା କରିଛନ୍ତି ଆତ୍ମହତ୍ୟା। प्राप्त सूचनर जहां मिली से ओडिशा आदर्श विद्यालय पाठ पढ़ुते केन्दुझर जिला आनंदपुर अंचल छात्र सौम्य रंजन जेना रिपोर्ट।